ହାତ ଠାରି ମତେ ଜୀବନ କରୁଛି ମନା, ଜୀବନ ମରଣ ମଝିରେ ମୁଁ ଗୋଟେ ଛୋଟ ଭୁଲ ବୁଝାମଣା। ଆଜି ଏମିତି ଏକ ଭୁଲ ବୁଝାମଣାର ଦୋଛକିରେ ମଣିଷ ଛିଡା ହୋଇ ସ୍ୱାର୍ଥ କୈନ୍ଦ୍ରିୟ ହୋଇ ପଡିଛି। ସେ ନିଜ କଥା ଚିନ୍ତା କରୁ କରୁ ଭୁଲି ବସିଛି ଏଇ ପ୍ରକୃତି ଆଉ ପରିବେଶ କଥା, ଅଣଦେଖା କରିଛି ଏଇ ଲୁଣ ଜଙ୍ଗଲକୁ। ଆଜି ଆମେ କାହିଁକି ଏଠାରେ ଉପସ୍ଥିତ ହେଇଛନ୍ତି? ଖାଲି କଣ ଲୁଣ ଜଙ୍ଗଲ ଦିବସ ପାଳନ କରିବାକୁ? ନା, ଆମ ମାନଙ୍କର କର୍ତ୍ତବ୍ୟକୁ ମନେ ପକେଇ ଦେବା ପାଇଁ। କାରଣ ଆମେମାନେ ସ୍ୱାର୍ଥରେ ଏତେ ଲୋଭୀ ହେଇଯାଇଛନ୍ତି ଯେ ଆମମାନଙ୍କ ଚତୁଃପାର୍ଶ୍ୱରେ ଥିବା ସବୁଠାରୁ ବଡ ସମ୍ପଦକୁ ଆମେମାନେ ହରାଇବାକୁ ଯାଉଛନ୍ତି। ସତରେ କଣ ମଣିଷ ଭିତରେ ଏତେ ବିଷ ରହିଛି? ସେଥିପାଇଁ ତ କଥାରେ ଅଛି, ସବୁ ବିଷ ଠାରୁ ମଣିଷର ବିଷ ଅତି ଉତ୍କଟତର। ହେମର ମଣିଷ, ହେମର ମଣିଷ, ହୃଦୟ ନିର୍ମଳ କର। ହେ ମଣିଷ, ହୃଦୟକୁ ଥରେ ନିର୍ମଳ କରି ଏ ପରିବେଶ ତୁମକୁ ନିଜ ପରିବାର ଭଳି ଲାଗିବ। ତୁମେ ଏପର୍ଯ୍ୟନ୍ତ ଏ ପରିବେଶଟିକୁ ନିଜ ପରିବାର ବୋଲି ଭାବି ନାହଁ ବୋଲି ଇଏ ତମକୁ ପର ଭଳି ଲାଗୁଛି। ଆମେ ମାନେ ଜାଣିପାରୁନାହାନ୍ତି ଯେ ଏ ପ୍ରକୃତିରେ ଥିବା ଜୀବଜନ୍ତୁଙ୍କ ଠାରୁ ଅଧିକ ବିଷ ହେଉଛି ମଣିଷ ଭିତରେ। ମଣିଷ ନିଜ ଶ୍ରେଷ୍ଠ ଜ୍ଞାନ ଏବଂ ସଭ୍ୟତାକୁ ନେଇ ବହୁତ ଗର୍ବ କରୁଛି। କାହିଁକି ଏତେ ମଣିଷର ଗର୍ବ? ସେଥିପାଇଁ ତ କଥାରେ ଅଛି ନା, ପଶୁ କରେ ନାହିଁ ବିଶ୍ୱାସ ଘାତକ, ବୃକ୍ଷ ଦେଖେ ନାହିଁ ସ୍ୱାର୍ଥ, ମଣିଷ ଜାତିଟା ଭାରି ବେଇମାନି, ପାଖେ ଥିବା ଯାଏ ଅର୍ଥ। ସବୁ ଏଠି ବନ୍ଧୁ ଗର୍ବ ଅହଙ୍କାର ମଣିଷ କରୁଛି, ହେଲା ଯାଏ ସିଏ ବୁଢା। ଏ ମଣିଷ କାହାକୁ ନେଇ ଗର୍ବ କରୁଛି? ଏ ଧନ ଆଉ ଯୌବନକୁ। ଆରେ, ଧନ ଯୌବନ ଅଢେଇ ଦିନିଆ, ଆକୁ ନେଇକି ତୁମେ ମାନେ କି ଗର୍ବ କରୁଛ? ହେନ୍ତାଳ ବନକୁ ନେଇକି ଗର୍ବ କର, ଏ ଲୁଣ ଜଙ୍ଗଲକୁ ନେଇ ଗର୍ବ କର, ଯିଏ ଆମର ମୃତ୍ତିକା କ୍ଷୟରୁ ଆମକୁ ସୁରକ୍ଷା ଦେଉଛି, ଆମ ପାଇଁ ସ୍ଥଳଭାଗ ଉତ୍ପନ୍ନ କରୁଛି, ଆମମାନଙ୍କୁ ଅମ୍ଳଜାନ ରୂପକ ଅମୃତ ତୁଲ୍ୟ ଅମ୍ଳଜାନ ଆମକୁ ପ୍ରଦାନ କରୁଛି। ଆମେମାନେ ତାହାକୁ ନେଇ ଗର୍ବ କରିବା କଥା। ହେଲେ ଆମମାନଙ୍କ ଲୋଭ ହେତୁ ଆମେମାନେ ମଧ୍ୟ ସେ ଦିଲ୍ଲୀର ପରିସ୍ଥିତି ଅନୁଭବ କରିବାକୁ ଚାହୁଁଛନ୍ତି। ଦିନ ଥିଲା, ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ମାତ୍ରାରେ ବଢିଗଲା ଯେ ଲୋକମାନେ ପଇସା ଦେଇ ଅମ୍ଳଜାନ କିଣିବାକୁ ଲାଗିଲେ। କଣ ଆପଣମାନେ ସେହି ଦିନ ଦେଖିବାକୁ ଚାହୁଁଛନ୍ତି? ଯଦି ହଁ, ତାହେଲେ ଆପଣଙ୍କ ମନ ଇଚ୍ଛା ଏ ପରିବେଶଟିକୁ ନଷ୍ଟ କରିପାରନ୍ତି। ଯଦି ନା, ତେବେ ଆସନ୍ତୁ ଆମେମାନେ ଏକ ହବା ଏବଂ ଆମେ ଆଜି କର୍ତ୍ତବ୍ୟ ବୋଧ ହୋଇ କହିବା, ଆମେ ଏଇ ପରିବେଶଟିକୁ ସୁରକ୍ଷା ଦେବା। ଏଇ ପରିବେଶର ସୁରକ୍ଷା ଏବଂ ଏଇ ସଚେତନର ବାଣୀ ଆମଠାରୁ ହିଁ ଆରମ୍ଭ ହେବ। ଗୋଟେ ଛାତ୍ର କିମ୍ବା ଛାତ୍ରୀ ସଚେତନ ହେଲେ ଗୋଟେ ପରିବାର ସଚେତନ ହେବ। ଗୋଟେ ପରିବାର ସଚେତନ ହେଲେ ଗୋଟେ ଗ୍ରାମ ବା ସହର ସଚେତନ ହେବ। ଗୋଟେ ଗ୍ରାମ ବା ସହର ସଚେତନ ହେଲେ ଗୋଟେ ଦେଶ ସଚେତନ ହେବ। ଆଉ ଗୋଟେ ଦେଶ ସଚେତନ ହେଲେ ନା ସାରା ବିଶ୍ୱ ସଚେତନ ହେବ। ଆମର ଏଇ କର୍ତ୍ତବ୍ୟର ବାଣୀକୁ ଆମେ ସାରା ବିଶ୍ୱରେ ପହଞ୍ଚାଇବା। ଶୋଇ ରୁହ ନାହିଁ ଭାଇ ଭଉଣୀ, ଶୋଇଗଲେ ଦେଶ ଶୋଇଯିବ ଜାଣ, ଆମେ ହିଁ ଦେଶର ମୁଖ୍ୟ ବିନ୍ଧାଣୀ। ଆସ ଆମେ ଆଜି ଶପଥ ନେବା, ଆସ ଆମେ ଆଜି ଶପଥ ନେବା, ନିଜକୁ ସୁଦୃଢ କରିବା ସହିତ ସୁଦୃଢ ପରିବେଶ ଗଢିବା। ନିଜକୁ ସୁଦୃଢ କରିବା ସହିତ ସୁଦୃଢ ପରିବେଶ ଗଢିବା। ଏତିକି କହି ମୁଁ ମୋର ବକ୍ତବ୍ୟରେ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ସୁନ୍ଦର କଥା। ଆମର ଲୁଣା ଜଙ୍ଗଲ ଏବଂ ପରିବେଶ କେମିତି ସଂରକ୍ଷଣ କରିବା, ସୁରକ୍ଷା କରିବା, ଲୁଣା ଜଙ୍ଗଲକୁ କେମିତି